हाजिर आज शिकार निजे शिकारी पाखरे आज কিন্তু শিকার ଆଉ ଶିକାରୀର ଖେଳ ବଦଳିଯିବ ରାଜରାଜ ସାହେବ ସବୁବେଳେ ଶିକାରୀ ଶିକାର ଶିକାର କରୁଥିଲା ଆଜି ଶିକାର ଶିକାରୀର ଶିକାର କରିବ ସବୁଦିନ ଅମାବାସ୍ୟା ନଥାଏ ମିଳିବ तू के ଅମାବାସ୍ୟା ପରେ ପୁଣି ପୂର୍ଣ୍ଣିମା ଆସେ हां तमे किए ଉଲ୍କା ए घर पृष्ठ काम कोन तमे ଦେଖିବାକୁ ଆସିଲି କିଏ ହାତ ଟେକିଲେ କିଏ ହାତ ଟେକି ନାହାନ୍ତି ବସିଛନ୍ତି କେତେ ଚାଲିଗଲେଣି କେତେ ସକାଳେ 15 କୋଟି ବର୍ଷ ଥିଲା ଉପରେ ଘୁରି ବୁଲୁଥିଲା ଉଲ୍କା ନା ଉଲ୍କା ତଳୁ ଖସା ସୁଯୋଗ ପାଉନଥିଲା ଆଜି ଖସିବ ତମର ନାଲିଆ ଟୋପା तमे दी जण आछो तमे जण कोउदी ठिया आइछो बे ଅପର ପାହାଡ଼ ଉପରେ ଅନ୍ୟ ଅନେକ ସ୍ତୂପ ଉପରେ ଏବାଟେ ଅନେକ ଦିନମାନଙ୍କର ରକ୍ତର ଛିଟା ପଡ଼ିଛି ଆଉ ଆଜି ତୋର ରକ୍ତର ଛିଟା ପଡ଼ିବ आता रुद्राखरा ଆମେ ସାଏ ମଝିରେ ନାଚ ଯୋଉଠି ଠିଆ ହେଇଛ ସେଠି ଗୋଟେ ବଡ଼ ବଡ଼ ଆଗ ଅଛି আর গোটিয়ে সম্পরি তম ଦି ଜଣକୁ ଅରୁଆଣ କରି ଦେଇ ପାରେ এই দেখ সেই মহাটাকে যদি নিয়মମାନଙ୍କ ସପକ୍ଷରେ ନିର୍ବିକାର ହେଇ ଛିଡ଼ା ହେଇଯିବ ବୁଲି ବୁଲି ରହିଲାଣି ଭଲ ଷ୍ଟାଇଲ ଏ ଲାଲା ତୁ କୋଉଠୁ କାହିଁକି ଏମାନେ ତମେ ମାରୁଛ କିଛି କୋଉଠୁ କାହିଁକି କାହା ପଚାରୁଛନ୍ତି ଲାଲାକୁ ପଚାରୁଛି ଆପଣ ରାଜା ଛାଣ୍ଟା ରହିବ ଠିଆ ରହିବ ଭାଷା କହୁଛନ୍ତି ରାଜାଠି ହାତୀରେ ବସିକି ଘୋଡ଼ାରେ ବସିକି ବୁଲିଆ ଲୋକ ଆମର ଗୋଟେ ମାନ ଅଛି ସନ୍ନ୍ୟାସ ହାତୀ ଘୋଡ଼ା ଧରିବ ରାଜା ଛାଣ୍ଟ ଅଲଗା ପ୍ରକାର ହେଇଯିବ ଘୋଡ଼ା ବାহিର ଅଛି ଏଇ ସମୟ ଏଇ ସାହାର ନଉଥିଲି ଲାଲା ରଖି ଲାଲା ହଁ ଏଇ ଲାଲା ଏବେ ଆମ ସମସ୍ତ ରଖବାଲା ଲାଲା ତୁ କିଛି କୋଉଠୁ କାହିଁକି ଏମାନେ ତମେ ମାରୁଛ କିଛି କୋଉଠୁ କାହିଁକି ରାଜା ସାହେବ ଆମେ ଦି ଜଣଙ୍କ ଭିତରୁ ଜଣେ ମୋ ପୁଅ ଆଉ ଜଣେ ମୋ ଛୁଆ